ଏହି ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଆମ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ଏହା କରିବା ଦ୍ୱାରା ଆପଣ ଏହିଭଳି ତଥ୍ୟ ସର୍ବପ୍ରଥମେ ପାଇପାରିବେ। ଜାଗାର ନାଁ ସ୍କଟଲ୍ୟାଣ୍ଡପୁର। ରାଜପ୍ରସାଦର ନାଁ ସ୍କଟଲ୍ୟାଣ୍ଡପୁର, କିନ୍ତୁ ଫରକ ଏତିକି, ଏ ସ୍କଟଲ୍ୟାଣ୍ଡଟି ତାଳଚେରରେ ଅବସ୍ଥିତ। ତାଳଚେର ବ୍ଲକ ଅନ୍ତର୍ଗତ ଧରମପୁର ପଞ୍ଚାୟତରେ ରହିଛି ସ୍କଟଲ୍ୟାଣ୍ଡପୁର ଗାଁ। ତତ୍କାଳୀନ ରାଜାଙ୍କର ୟୁରୋପୀୟ ପ୍ରେମ ପାଇଁ ଏ ଜାଗାର ନାଁ ଏପରି ରହିଛି। ଗୋଟିଏ ପଟେ ନଦୀ, ଆଉ ଗୋଟିଏ ପଟେ ପାହାଡ଼, ଚାରିଆଡ଼େ ସବୁଜିମା ଘେରା ପରିବେଶ। ଏହାରି ମଧ୍ୟରେ ରହିଛି ସ୍କଟଲ୍ୟାଣ୍ଡପୁର ରାଜପ୍ରସାଦ। ରାଜା ରାଜୁଡ଼ା ଅମଳର ସ୍କଟଲ୍ୟାଣ୍ଡପୁର ଗ୍ରାମରେ ପାଖାପାଖି 200 ପରିବାର ବସବାସ କରନ୍ତି। ତାଳଚେରର ତତ୍କାଳୀନ ରାଜାଙ୍କ ଭାଇ ରାଜା ଦିୱାନ ବାହାଦୁର ଚନ୍ଦ୍ରଦେବ ସ୍କଟଲ୍ୟାଣ୍ଡ ଭ୍ରମଣ କରି ଆସିବା ପରେ ଏପରି ନାମ ରଖିଥିଲେ। ସ୍କଟଲ୍ୟାଣ୍ଡର ସୌନ୍ଦର୍ଯ୍ୟ ତାଙ୍କୁ ଅଭିଭୂତ କରିଥିଲା। ରାଜପ୍ରସାଦକୁ ଶତ୍ରୁ କବଳରୁ ରକ୍ଷା କରିବା ପାଇଁ ରାଜା ଦିୱାନ ବାହାଦୁର ଚନ୍ଦ୍ରଦେବ ଏହାର ଚାରିପଟେ ଦେବୀ ମନ୍ଦିର ସ୍ଥାପନ କରିଥିଲେ ବୋଲି କୁହନ୍ତି ରାଜାଙ୍କ ନାତି। ତେବେ ଶିଳ୍ପନଗରୀ ଏହି ରାଜପ୍ରସାଦଟି ବେଶ୍ ମନଲୋଭା। ପାହାଡ଼ ଘେରା ଜଙ୍ଗଲ ମଝିରେ ଥିବା ଏହି ପ୍ରସାଦ ଦର୍ଶକମାନଙ୍କୁ ଆକର୍ଷିତ କରିଥାଏ। ରାଜପ୍ରସାଦ ବୁଲି ଦେଖିବା ସହ ଏହାର ପ୍ରକୃତିକୁ ଉପଭୋଗ କରିଥାନ୍ତି ଦର୍ଶକ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍